ମୁଁ କହିଥିଲି ନା ଆଜି କାଲିକା ଛୁଆଙ୍କଠୁ ଆମେ ଟିକେ ଅଲଗା ବୋଲି, କାହିଁକି ନା ସମସ୍ତଙ୍କ ଗୁଡ ମର୍ଣ୍ଣିଂ 6ଟା ବେଳେ ହୁଏ ଆଉ ମୋ ଗୁଡ ମର୍ଣ୍ଣିଂ 9ଟା ବେଳେ। ଆଉ ଶୀତ ଦିନ କଥା କଣ ହିଁ କହିବି, କେତେବେଳେ 11ଟା ହେଇଯାଏ ଜାଣି ହିଁ ପାରେ ନା। ଆଉ ଆଜିକାଲି ଏଇ ଯୋଉ ମୁଣ୍ଡ ଫଟା ଖରା ହଉଛି, ଏ ଗରମ ଗରମ ପାଗରେ ବ୍ରଶ କରି ସାରି ମୁଁ ବସି ପଡିଲି ଥଣ୍ଡା ଥଣ୍ଡା ପଖାଳ ଖାଇବା ପାଇଁ। ଖାଇବାରେ ଆଜି କଖାରୁ ଶାଗ, ଝୁଲଣ ଭଜା ଆଉ ଆମ୍ବ। ତ ଫଟାଫଟ ଖିଆ ପିଆ ସାରି ମୁଁ ପଳେଇ ଆସିଲି ମୋର ଶିକ୍ଷା କ୍ଷେତ୍ରକୁ। ଏଠି ପହଞ୍ଚିଲା ପରେ 2 ଘଣ୍ଟାର କମ୍ପ୍ୟୁଟର ଶିକ୍ଷା ଖତମ କଲି। ଦେନ୍ ମୁଁ ପଳେଇ ଆସିଲି ଆମ ଦଲକ ଛକ ଆଡେ। ଶୁଣିବାକୁ ପାଇଲି କି ଦଲକ ଛକରେ ଥିବା ଏଇ ମଉସାଙ୍କ ଦହିବରା ବହୁତ ଟେଷ୍ଟ। ତ ଗୋଟେ ଦହିବରା ପ୍ଲେଟ ଆଣି ଖାଇଲି, ଆଉ ଏ ଗରମ ପାଗକୁ ଦହି ପାଣି ମଧ୍ୟ ଆଣି ପିଇଲି। ହେ ଦହି ପାଣି ଗୁରା ବୋହିଗଲା। ବାକି ଆଉ ଲେଟ୍ ନ କରି ମୁଁ ପଳେଇ ଆସିଲି ଘରକୁ ଆସି ଟିକେ ସମୟ ବସିଛି, ଲାଇନ ଟା ବି ଧୋକା ଦେଇଦେଲା। ତ ଉପର ବେଳାକୁ ମୁଁ ଟିକେ ବାହାର ଆଡେ ପଳେଇ ଆସିଲି ବୁଲାବୁଲି କରିବାକୁ। ଏଠି ଦେଖିଲି ପାଣ୍ଡା ଏବେ ଗାଧଉଛି। ବାବରେ ଇଏ ତ ମୋଠୁ ବି ବଳିଗଲା। ହେ ତାକୁ ଛାଡ ମ, ଆସ ଟିକେ କ୍ରିକେଟ ଖେଳ ଦେଖିବା। ଏଠି ତ କ୍ରିକେଟ ଖେଳ ଚାଲିଛି, ହେଲେ ଏମାନଙ୍କର ଏଠି କୋଉ ଖେଳ ଚାଲିଛି? ଆଉ ଏପଟେ ଫିଲ୍ଡିଂ କରିବେ କଣ, ଚକାମୁଣ୍ଡ ପକେଇକି ଆରାମରେ ବସି ପଡିଛନ୍ତି। ବାକି ରାତିକି ନା ଭଗବାନ ଆମ ଉପରେ ଟିକେ ଦୟା କଲେ, ମାନେ ଟିକେ ବର୍ଷା କଲେ। ହେଲେ ଦେଖୁଛଟି କୋଉ ରେଟ୍ ରେ ବିଜୁଳି ମାରୁଛି। ତଥାପି ମୁଁ ତମମାନଙ୍କ ପାଇଁ ଭିଡିଓ ବନେଇଛି, ନିହାତି ଫଲୋ କରିଦେଇ ଯିବ।